ହ୍ୟାଲୋ। ହ୍ୟାଲୋ। ହଁ ସାର୍ ନମସ୍କାର। ନମସ୍କାର ନମସ୍କାର ଭଲ ତ। ଆପଣ କିଏ କହୁଥିଲେ କି? ହଁ ସାର୍ ଆପଣଙ୍କର ନମ୍ବର ରିଚାର୍ଜଟା ସରିଯାଇଛି, ସେଥିପାଇଁ କଲ୍ଟା କରିଥିଲି ରିଚାର୍ଜ କରବାର ଲାଗି। ହଁ ମୋର ରିଚାର୍ଜ ସରିଗଲା ମ୍ୟାମ୍, ମୁଇଁ ତ ନେଇ ଜାଣିଥାଏ। ଆଜ୍ଞା। ତୁ କେନ୍ତା ସେ କରବି ମ୍ୟାମ୍? ହଁ ଏଇଟା ସ୍ମାର୍ଟଫୋନ୍ ନା? ହଁ ଏଇଟା ସ୍ମାର୍ଟଫୋନ୍ ହେ। ଆପଣ କେନ୍ତା ଜାଣିଲେ? ଯେ ମ୍ୟାମ୍ ମାଡ଼ୁଆର ପଇସା ପଡ଼ଲେ କରମି ମ୍ୟାମ୍, 5 ତାରିଖ ପଡ଼ବା। ହଁ ଠିକ୍ ଅଛି, ରିଚାର୍ଜଟା ଆପଣଙ୍କର ଆଜି କରିବାର ଅଛି, ତ ଟିକେ ଚେଷ୍ଟା କରୁନ୍ ଯେନ୍ କୌଣସି ବି ଆମାଉଣ୍ଟ ରହିବା। ଯେ ମ୍ୟାମ୍ ଏମାଉଣ୍ଟ ତ ନେଇନ, ଆଗର ବୋଲେ ଟପଅପ୍ କଲେ ଚଲବା କି ମ୍ୟାମ୍? 12 ଟଙ୍କିଆଟା। ଆଜ୍ଞା। ମାଡ଼ୁଆର ପଇସା ପଡ଼ଲେ କରମି ନ ମ୍ୟାମ୍। ଆପଣ କିଛି ମାସ ହେଲାଣି ରିଚାର୍ଜ କରିନାହାନ୍ତି ନା? ରିଚାର୍ଜ ସରିକରି 15 ଦିନ ହଉଛେ ମ୍ୟାମ୍। ଆପଣ କେନ୍ତା କରି ମାସେ 2 ମାସ କହି ପକଉଛନ୍ ମ୍ୟାମ୍? ସାର୍ ଆପଣଙ୍କର ଏଇ ନମ୍ବରରେ ରିଚାର୍ଜ ହେଇନି, ରିଚାର୍ଜ କରିନିଅନ୍ତୁ, ନଚେତ୍ କମ୍ପାନୀ ଆପଣଙ୍କର ଏଇ ସିମଟି 5 ଦିନ ମଧ୍ୟରେ ବନ୍ଦ କରିଦଉଛି। 5 ଦିନ ଭିତରେ ବନ୍ଦ ହେଇଯିବା? କାଇଁ ଯେ? ଆଜ୍ଞା। ଆପଣ କିଛି ମାସ ହେଲାଣି ରିଚାର୍ଜ କରିନାହାନ୍ତି ନା? ହଁ ଯେ ମ୍ୟାମ୍, ମାଡ଼ୁଆ ପଇସା ପଡ଼ଲେ ଜଲ୍ଦି କରି ପକାମି। ମୁଁ ଜାଣୁଛି, କିନ୍ତୁ ଆପଣଙ୍କୁ ଗୋଟେ ଅଫର ବି ଦେଇଛି, ଆପଣ ଚାହିଁଲେ ସେ ଅଫର ପ୍ଲାନରେ କିମ୍ବା ଅନ୍ୟ ପ୍ଲାନରେ ବି ରିଚାର୍ଜ କରିନିଅନ୍ତୁ, ଠିକ ଅଛି? ଯେ ରିଚାର୍ଜରେ ଅଫର ବି ଦେଇ ବସିଲା ନ ମ୍ୟାମ୍? ହଁ ସାର୍। ବୋଇଲେ କେନ୍ତି ରିଚାର୍ଜ କରିବାକୁ ପଡ଼ବା? ଆପଣଙ୍କର ଫୋନ ପେ କିମ୍ବା ଗୁଗୁଲ ପେ ଅଛି? ଫୋନ୍ ପେ କିମ୍ବା ଗୁଗୁଲ ପେ ବୋଇଲେ ଏଟିଏମ୍ ଅଛି, ହେବା କି ମ୍ୟାମ୍? ଏଟିଏମ ରେ ତ ହେବନି ଆଜ୍ଞା, ଆପଣଙ୍କର ଫୋନ ପେ କିମ୍ବା ଗୁଗୁଲ ପେ ଯଦି ଥାନ୍ତା ତାହେଲେ ଆପଣଙ୍କର ହେଇଯାଇଥାନ୍ତା। ଫୋନ୍ ପେ ରେ ହେବା କି ମ୍ୟାମ୍? ଆଜ୍ଞା। ଯେ କେତେ ଟଙ୍କା କଲେ ହେବା ମ୍ୟାମ୍? ଆପଣଙ୍କର ଯେତେ ଟଙ୍କା ରିଚାର୍ଜ କରିବେ ଆପଣ ସେତେ ଟଙ୍କା ଆଉ। ହଁ 5 ତାରିଖ ମାଡ଼ୁଆ ପଇସା ପଡ଼ଲେ ରିଚାର୍ଜ କରିବି ନ। ଆପଣ ରିଚାର୍ଜ କରିନିଅନ୍ତୁ, ମୁଁ ରହୁଛି ଆଜ୍ଞା, ଧନ୍ୟବାଦ।